ସାଙ୍ଗମାନେ ଆଜିକାଲି ଯେଉଁ ଗରମ ହେଉଛି, ପୁଣି ବର୍ଷା ଦିନେ ଯେଉଁ ଗରମ ହେଉଛି, ସେଥିପାଇଁ ପଖାଳ ଖାଇବାଟା ନିହାତି ଦରକାରୀ। ସେଥିପାଇଁ ପଖାଳ ସହିତ ଆଳୁ ଚକଟା ନେଇ ଆସିଲି, ଆଉ ପୋଟଳ ଆଳୁ ଭଜା, ଦହି ପାଣି। ଦେଖନ୍ତୁ ଛାତ ଉପରେ କେମିତି ଲଙ୍କା ହେଇଛି, ଗୋଟେ ଅଖାରେ ବୋଉ ଲଗେଇଥିଲା, କେତେ ସୁନ୍ଦର ଭାବରେ ପୁଳାଏ ଲଙ୍କା ହେଇଛି। ତା ଦେହରୁ ଗୋଟେ ଦୁଇଟା ନେଇ ଆସିଲି। ତାର ଦେଖନ୍ତୁ ରସୁଣ ଟିକେ ନେଇ ଆସିଲି, ତା ସହିତ ଟିକେ ପାଗ କରି ଦହି ଛୁଙ୍କ କରିଦେଇଥିଲି ପଖାଳରେ ଭୃଷଙ୍ଗ ପତ୍ର ପକେଇକି। ତା ସହିତ ତ ଖାଇଲା ବେଳକୁ କି ସୁନ୍ଦର ଲାଗୁଥିଲା, କହିଲା ବେଳକୁ ପାଟିରୁ ପାଣି ଆସିଯାଉଛି। କି ସୁନ୍ଦର ଲାଗୁଛି ଏ ପଖାଳ ଖାଇଲା ବେଳକୁ। ସତରେ ପଖାଳ ହେଉଛି ଗୋଟେ ଓଡ଼ିଆ ଘରର ପରିଚୟ। ପଖାଳଟା ଏତେ ସୁନ୍ଦର ଜିନିଷ, ଶାନ୍ତି, ଖାଇଲା ବେଳକୁ ପୁରା ପେଟ ଶାନ୍ତି। ତା ସହିତ ମୋ ଦହି ପାଣିଟା ବହୁତ ପ୍ରିୟ। ଖାଇ ପିଇକି ମନ ଖୁସିରେ ରହିବା କଥା। ଆପଣ ଯେଉଁ ପରିସ୍ଥିତିରେ ରହୁନା କାହିଁକି, ଜୀବନରେ ସବୁବେଳେ ସୁଖ ଦୁଃଖ ଆସିବ, ସେଥିପାଇଁ କ'ଣ ହାରିଯିବାଟା ଠିକ୍? ସେଥିପାଇଁ ସବୁବେଳେ ଖାଆନ୍ତୁ ପିଅନ୍ତୁ, ମନ ଖୁସି ରଖନ୍ତୁ, ଆଉ ଆଗକୁ ବଢ଼ନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି କମେଣ୍ଟ ନିଶ୍ଚିନ୍ତ